ଶ୍ରୀ ଶ୍ରୀ ବଳଦେବଙ୍କ ଜନ୍ମତିଥି ଅବସରରେ ଆଜି ଭୁବନରେ ନୂଆ କରି ଗଢ଼ି ଉଠିଥିବା ହିନ୍ଦୁ ଜାଗରଣ ମଞ୍ଚ ତରଫରୁ ଆଜି ଗୋପୂଜନ ଉତ୍ସବ ପାଳନ କରାଯାଇଛି। ପାଖାପାଖି 500ରୁ 1000 ଗାଈ ଆଜି ଏଠି ଏକାଠି ହେଇଥିଲେ। ସେମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ମଧ୍ୟ ରହିଥିଲା ଏବଂ ସମସ୍ତ ଅତିଥିମାନେ ଆସି ଏଠି ଯୋଗ ଦେଇଥିଲେ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ସେଇ ହିନ୍ଦୁ ଜାଗରଣ ମଞ୍ଚର ଜଣେ ସଦସ୍ୟ, ତାଙ୍କ ସହିତ ଆମେ କଥା ହେବା। ଭାଇ, ଆପଣଙ୍କୁ ରୁଦ୍ରାଣୀ ପରିବାରକୁ ସ୍ୱାଗତ। ପ୍ରଥମେ ଆମେ ଜାଣିବାକୁ ଚାହିଁବୁ, ଆପଣଙ୍କର ଯେଉଁ ନୂଆ ପ୍ରୟାସ ଗୋପୂଜନ ଉତ୍ସବ ଆଉ କେତେ ଦିନ ଧରି ଚାଲି ଆସୁଥିଲା ଏବଂ କେତେ ଦିନ ଧରି ଚାଲିଯିବ? ନିରଞ୍ଜନ ଗୁରୁ, ହିନ୍ଦୁ ଜାଗରଣ ମଞ୍ଚର ଜଣେ ସଭ୍ୟ, ଆୟୋଜକ। ଛତାମଠ ତରଫରୁ ଆଜି ଯେଉଁ ଗୋପୂଜନ କାର୍ଯ୍ୟକ୍ରମ ଏଠି ଆରମ୍ଭ ହେଉଥିଲା, ଇଏ ଦୀର୍ଘ 4 ବର୍ଷ ହେଲା ଏଠି ଆରମ୍ଭ କରାଯାଉଛି। ପ୍ରତିବର୍ଷ ଏହି ରକ୍ଷାବନ୍ଧନ ଉତ୍ସବରେ ଗୋମାତାଙ୍କୁ ପୂଜା କରିବା, ଗୋମାତାଙ୍କୁ ଖାଦ୍ୟ ସେବନ କରାଇବା, ଇତି ସହିତ ରକ୍ଷାବନ୍ଧନ କାର୍ଯ୍ୟକ୍ରମ, ଏସବୁ କାର୍ଯ୍ୟ ଆଜିକି 5 ବର୍ଷ ହେଲାଣି ଚାଲି ଆସୁଛି। ଇଏ ପଞ୍ଚମ ବର୍ଷରେ ପଦାର୍ପଣ କରିଛି ହିନ୍ଦୁ ଜାଗରଣ ମଞ୍ଚର ଏହି କାର୍ଯ୍ୟକ୍ରମ। ଆପଣଙ୍କର ଏଇ ଗୋଟିଏ ଦିନ ଯାକି ରକ୍ଷାବନ୍ଧନରେ ଗୋପୂଜନ ହୁଏ, ନା ଆପଣ କିଛି ଅନ୍ୟ କାର୍ଯ୍ୟକ୍ରମ ରହିଛି ଅନ୍ୟ ଦିନମାନଙ୍କରେ? ନାଇଁ, ଆମର ହିଙ୍ଗୁଳାଙ୍କ ପୀଠରେ ମଧ୍ୟ ଏଇ ଆସୁଛି ଯେଉଁ ନବରାତ୍ରି ପୂଜା, ସେଠି ମଧ୍ୟ ଗୋପୂଜନ କରାଯାଏ। ନବରାତ୍ରି ସମୟରେ ସେ ଅନ୍ୟ ଏକ ପୀଠ, ସେଠି ବି ଗୋପୂଜନ କରାଯାଏ। ୟା ବ୍ୟତୀତ ଆମର ଆଜି ହେଉଛି କାପୁଡ଼ିଆ ସମାଜର ଆରାଧ୍ୟ ପ୍ରଭୁ ବଳଭଦ୍ରଙ୍କର ଜନ୍ମତିଥି। ଭୁବନର ଯେଉଁ ସର୍ବ ବରିଷ୍ଠ କାପୁଡ଼ିଆ ସମାଜ ଅଛି, ତାର ଆଜି ହେଉଛି ଉତ୍ସବ। ଏହି ଉତ୍ସବକୁ ସେ ଧୁମଧାମରେ ପାଳନ କରେ। ଇତି ଅବସରରେ ଭୁବନ ନାୟକ ସାହି ହନୁମାନ ଛକରେ ମଧ୍ୟ ମହାପ୍ରଭୁଙ୍କର ଝୁଲଣ ଯାତ୍ରା ଏ ବର୍ଷ ବି ଆରମ୍ଭ କରାଯାଉଛି। ଏଇଭଳି ଭାବରେ ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ ଗୋପୂଜନ କାର୍ଯ୍ୟକ୍ରମ, ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଚାଲୁଅଛି। ଆପଣ ଏଇ ଯେଉଁ ନୂଆର ଚିନ୍ତାଧାରା କଲେ, ଗୋମାତାଙ୍କୁ ଆଣି ପୂଜା କରିବେ, ତାଙ୍କୁ ଖାଇବାକୁ ଦେବେ, ଆପଣ କେତେ ଗାଈଙ୍କୁ ଆପଣ ଆଜି ଏକାଠି କରିପାରିଥିଲେ, ଯାହାଫଳରେ ଆପଣଙ୍କୁ ଆଜି ଖୁସି ଲାଗୁଛି କି ଆମେ ଆଜି ଯେଉଁ ଜାଗରଣ ମଞ୍ଚ ଆମେ ଆଜି ସକ୍ସେସଫୁଲ୍ କରିଛୁ ଭୁବନରେ? ତ ପାଖାପାଖି 700 800 ଗାଈ ଉପସ୍ଥିତ ଥିଲେ ଏଠି। ଆଉ ଏ ତ ବହୁତ ଖୁସି ଲାଗୁଛି ଯେ ଗୋମାତାଙ୍କର ସେବା କରିବାର ସବୁଦିନ ତ ମିଳୁନି, ଇଏ ଗୋଟେ ଦିନ ଯେ ଗୋମାତାଙ୍କର ସେବା କରିବାର ଯେଉଁ କୃପା ଆମେ ଲାଭ କରୁଛୁ, ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ହିନ୍ଦୁ ଜାଗରଣ ମଞ୍ଚର ରାଜ୍ୟ ସମ୍ପାଦକ ଯିଏ ରହିଛନ୍ତି ତନ୍ମୟ ଭାଇ। ଭାଇ, ଆପଣଙ୍କୁ ରୁଦ୍ରାଣୀ ପରିବାରକୁ ସ୍ୱାଗତ। ଧନ୍ୟବାଦ। ପ୍ରଥମେ ଆମେ ଜାଣିବାକୁ ଚାହିଁବୁ, ଆପଣଙ୍କର ଏଇ ଯେଉଁ ପ୍ରୟାସ ଆପଣ ପ୍ରଥମେ କଟକରେ ଆରମ୍ଭ କରିଥିଲେ ଏବଂ କେତେ ଗୋଟି ସଂଗଠନକୁ ନେଇ ଆପଣଙ୍କର ଏ ପ୍ରୟାସ ଥିଲା ଏବଂ ସାରା ଓଡ଼ିଶାରେ ଆଉ ରୂପରେଖ କ'ଣ ରହିବ? ଦେଖନ୍ତୁ, ହିନ୍ଦୁ ଜାଗରଣ ମଞ୍ଚ ହିନ୍ଦୁମାନଙ୍କ ପାଇଁ କାମ କରୁଥିବା ଏକ ସଂଗଠନ। ତ ହିନ୍ଦୁମାନଙ୍କର ଆରାଧ୍ୟ ହେଉଛନ୍ତି ଗୋମାତା। ତେଣୁ ଗୋମାତାଙ୍କର ସେବା, ସମ୍ମାନ ଏବଂ ସୁରକ୍ଷା ଏ ବିଷୟକୁ ନେଇକରି କାମ କରୁଥିବା ସଂଗଠନ। ଅନେକ ସଂଗଠନ ଆଜି ଗୋ ସେବା ପାଇଁ ବାହାରିଛନ୍ତି। ଅନେକ ଯୁବକ, ବିଶେଷ କରି ଯୁବକ ବନ୍ଧୁମାନେ ଆଜି ଗୋ ସେବା ପାଇଁ ଅନେକ ଜାଗାରେ କାମ କରୁଛନ୍ତି। କଟକରେ ଏମିତି ଅନେକ ସଂଗଠନ ଅଛନ୍ତି, ସେଥିରୁ ଯେମିତି ପଞ୍ଚମୁଖୀ ହେଉ ବା ଶିବଶକ୍ତି ଗୋ ସେବା ଟ୍ରଷ୍ଟ ହେଉ, ଏମାନେ ଅନେକ ଯୁବକ, ଶହ ଶହ ଯୁବକ ଏଥିରେ ଗୋ ସେବା କରୁଛନ୍ତି ପ୍ରତ୍ୟେକ ଦିନ। ଆଜିକାଲି ଯେଉଁ ଗୋମାନେ ବାହାରେ ବୁଲୁଛନ୍ତି, ଗୋମାତାମାନେ, ଗାଡ଼ି ଆକ୍ସିଡେଣ୍ଟ ହେଇଯାଉଛି ବା କାହାର ଗୋଡ଼ ଖଣ୍ଡିଆ ହେଇଯାଇଛି, କାହାର କିଛି ଅସୁବିଧା ହେଇଛି, ଏ ପ୍ରକାର ଯାଇକରି ସେ ଜାଗା ଉପରେ ଯାଇକରି ସେମାନଙ୍କର ସେବା କରିବା ସହିତ, ମାନେ କଟକ ସହରରେ ଆଜି 8 10ଟି ଗୋଶାଳା ଏଭଳି ଅଛି ଯେଉଁଠି ଗୋମାତାମାନଙ୍କୁ, ନନ୍ଦୀମାନଙ୍କୁ ଆଣିକି ରଖିକିରି ତାଙ୍କର ସେବା ଶୁଶ୍ରୂଷା କରୁଛନ୍ତି। ତେଣୁ ଆଜି ନିଶ୍ଚିନ୍ତ ଭାବରେ ଯୁବ ସମାଜ ଏବଂ ହିନ୍ଦୁ ସମାଜ ସମସ୍ତେ ଏ ଯେଉଁ ଗୋ ସେବା କାମରେ ଲାଗିଛନ୍ତି। ପ୍ରତ୍ୟେକ ଜାଗାରେ ଆଜି ଆମେ ବି ଚିନ୍ତା କରୁଛୁ, ସାରା ରାଜ୍ୟରେ ଏଭଳି ଯେଉଁ ଗୋ ସେବକମାନେ ଅଛନ୍ତି, ଗୋ ଭକ୍ତମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଏକ ସମ୍ମାନ କାର୍ଯ୍ୟକ୍ରମ ଆମେ କରିବୁ। ସେମାନଙ୍କୁ ନେଇକରି ରାଜ୍ୟ ସ୍ତରରେ ସେମାନଙ୍କୁ ସମ୍ମାନିତ କରିବୁ। ଆଜି ଦିନରେ ଯେତେବେଳେ ସମସ୍ତେ ଚାକଚକ୍ୟରେ ବୁଲୁଛନ୍ତି, ମାନେ ଆଧୁନିକତାର ଇଏରେ ବୁଲୁଛନ୍ତି, ସେତେବେଳେ ଆଜିର ଯୁବକମାନେ ଗୋ ସେବା କରୁଛନ୍ତି। ନିଶ୍ଚିନ୍ତ ଭାବରେ ଏହା ଏକ ସ୍ୱାଗତ ଯୋଗ୍ୟ କାର୍ଯ୍ୟ। ଏବଂ ଆପଣଙ୍କର ଏଇ ଯେଉଁ ପଦକ୍ଷେପ ଯୁବ ସମାଜ ଉପରେ କ'ଣ ପ୍ରଭାବ ପକାଇବ? ନିଶ୍ଚିନ୍ତ ଭାବରେ ମୁଁ ତ କହିଲି, ଯୁବକ ସମାଜ ଉପରେ ପ୍ରଭାବ ପଡ଼ୁଛି। ଆଜି ଯୁବକ ଚାହୁଁଛି ଯେ ଗୋମାତାଙ୍କର ସେବା କରିବା ପାଇଁ। କାହିଁକି? ଯେମିତି ସେ ଗୋମାତାର କ୍ଷୀରରେ ନିଜକୁ ବଞ୍ଚେଇକିରି ରଖୁଛି, ଆଜି ଗୋ ଅର୍କ ମାଧ୍ୟମରେ ସେ ଗୋମୂତ୍ରକୁ ଗୋ ଅର୍କ କରିକିରି ସେଥିରେ ମଧ୍ୟ ଜୀବନ ରକ୍ଷା କରିପାରୁଛି। ଏବଂ ଗୋବରରେ, ଗୋବର ତ ଆପଣମାନେ ଜାଣିଛନ୍ତି, ଆଗରୁ ଯେତେବେଳେ ଗୋବର ଲିପା ହେଉଥିଲା ଏଇଥିପାଇଁ, ଏବେ ବୈଜ୍ଞାନିକମାନେ ବି କହୁଛନ୍ତି ଯେ ଅଲ୍ଟ୍ରାଭାୟୋଲେଟ୍ ରେ ଯେଉଁ ଅଛି ସେଇଟା ମାନେ ଇଏ ହେଇଯାଉଛି, ନର୍ମାଲ୍ ହେଇଯାଉଛି ଗୋବରର ଇଏରେ। ତେଣୁ ସେଥିପାଇଁ ଆଜି ଯୁବକମାନେ ଅନେକ ମାତ୍ରାରେ ଏଥିରେ ମାନେ ନିଜକୁ ଲଗେଇଛନ୍ତି କାମରେ। ଆପଣ ଯଦି ଦେଖିବାକୁ ଯିବେ, ବର୍ତ୍ତମାନ କଟକ, ଭୁବନେଶ୍ୱର ଏବଂ ବିଭିନ୍ନ ସହରାଞ୍ଚଳରେ ଦେଖିବେ ଅନେକ ଯୁବକ ଏ କାମରେ ଲାଗିଛନ୍ତି। ନିଶ୍ଚିନ୍ତ ଭାବରେ ଯୁବକମାନେ ଏଥିରେ ଆକୃଷ୍ଟ ହେଉଛନ୍ତି। ଆମର ଯେଉଁ ଏସିଆ ମହାଦେଶର ସର୍ବବୃହତ୍ତମ ଗ୍ରାମ ଭୁବନ, ଭୁବନରେ ମଧ୍ୟ ଆପଣଙ୍କର ହିନ୍ଦୁ ଜାଗରଣ ମଞ୍ଚ ସୃଷ୍ଟି ହେଇସାରିଲାଣି। ସେ ମଧ୍ୟ 4-5 ବର୍ଷ ହେବ ଏ ପରମ୍ପରା ଚାଲୁ ରଖିଛନ୍ତି। ଆଉ କିଛି ନୂଆ ଚିନ୍ତାଧାରା ଅଛି କି ଆପଣ ଗୋପୂଜନକୁ ଛାଡ଼ି ଆପଣଙ୍କ ଯେଉଁ ମଞ୍ଚର ରହିଛି, ଆଉ କ'ଣ ସବୁ ରହିଛି ସେବା? ମୁଁ କହିଲି ଯେମିତି ହିନ୍ଦୁ ଜାଗରଣ ମଞ୍ଚ ଗୋ ସେବା, ସମ୍ମାନ ଏବଂ ସୁରକ୍ଷା ଏଥିପାଇଁ କାମ କରୁଛି। ତେଣୁ ଆଜି ଯେତେବେଳେ ମାନେ ସମସ୍ତେ ଯେଉଁମାନେ ଘରେ ଗୋମାତାଙ୍କୁ ରଖିଛନ୍ତି, ଗୋମାତାଙ୍କର ଯେତେବେଳେ କ୍ଷୀର ଦେବା ସରିଯାଉଛି, ଯେତେବେଳେ ରୁଗ୍ଣ ହେଇଯାଉଛନ୍ତି, ସେତେବେଳେ ସେମାନେ କଂସେଇକୁ ବିକ୍ରି କରିଦେଉଛନ୍ତି। ତେଣୁ ଆଜି ଆମେ ସମସ୍ତେ ଘରେ ଘରେ ଏଠି ଯେଉଁମାନେ ଆଜି ଉପସ୍ଥିତ ଥିଲେ ସମସ୍ତଙ୍କୁ ନିବେଦନ କରିଛୁ ଯେ ଗୋମାତାକୁ କଂସେଇକୁ ବିକ୍ରି କରନ୍ତୁ ନାହିଁ, ଏବଂ ଏଠିକାର ଜନସାଧାରଣ ଏବଂ ନଗରପାଳଙ୍କୁ ମଧ୍ୟ ଅନୁରୋଧ କରିଛୁ ଯେ ଗୋଟେ ଏଠି ବଡ଼ ଗୋଶାଳାଟେ କରନ୍ତୁ, ଯେଉଁ ଗୋଶାଳାରେ ଏଭଳି ରୁଗ୍ଣ ଗୋମାତାମାନଙ୍କର ସେବା ହେଇପାରିବ। ଏଥିରେ ଅନେକ ବୁଦ୍ଧିଜୀବୀ ମଧ୍ୟ ଏଥିରେ ଆଗଭର ହେଇଛନ୍ତି, ଯେମିତି ଆମର ସାମ୍ବାଦିକ ଭାଇ ପୂର୍ଣ୍ଣ ଭାଇ ମଧ୍ୟ କିଛି 1 ଏକର ଜାଗା ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଏଠିକାର ଭୁବନର ଯୁବକ, ଭୁବନର ଜନସାଧାରଣ ୟାକୁ ଦୃଢ଼ ଭାବରେ କରିବେ ଏବଂ ଗୋଟେ ଭଲ ଗୋଶାଳା ନିର୍ମାଣ କରିକିରି ଗୋମାତାଙ୍କର ସେବା ଏବଂ ସୁରକ୍ଷା କରିବେ। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ, ଶ୍ରୀ ଶ୍ରୀ ବଳଦେବଙ୍କର ପୁଣ୍ୟ ଜନ୍ମଦିନ ଆଜି, ଏବଂ ଭୁବନ ହିନ୍ଦୁ ଜାଗରଣ ମଞ୍ଚ ତରଫରୁ ଆୟୋଜନ କରାଯାଇଛି ଏକ ଗୋପୂଜନ କାର୍ଯ୍ୟକ୍ରମ। ଗୋମାତାଙ୍କୁ ଖାଇବା ଦେବା ହେଉ, ତାଙ୍କର ଆଜି ସେବା କଥା ହେଉ, ଏସବୁ ଏକ ନିଆରା ପ୍ରୟାସ କରିଛି ଭୁବନ ହିନ୍ଦୁ ଜାଗରଣ ମଞ୍ଚ। ଆମ ପାଖରେ ଅଛନ୍ତି ତାଙ୍କର ଜଣେ ସଦସ୍ୟ ପୂର୍ଣ୍ଣ ଭାଇ। ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା କେମିତି ରହିଥିଲା ଆଜିର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ। ନମସ୍କାର, ମୁଁ ପୂର୍ଣ୍ଣଚନ୍ଦ୍ର ସାହୁ, ତୃପ୍ତି ପାଠାଗାରର ଅଧ୍ୟକ୍ଷ। ପ୍ରକୃତରେ ହିନ୍ଦୁ ସବୁବେଳେ ହିନ୍ଦୁତ୍ୱକୁ ବଜାୟ ରଖିବା ପାଇଁ ଚେଷ୍ଟା କରେ, ଯାହାକି ଆଜି ଭୁବନର ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା, ହିନ୍ଦୁ ଜାଗରଣ ସାମୁଖ୍ୟର କାର୍ଯ୍ୟକର୍ତ୍ତାମାନେ ଏକାଠି ହୋଇ ସିନେମା ହଲ୍ ଛକରେ ଯେଉଁ ଗୋପୂଜନ କାର୍ଯ୍ୟକ୍ରମ କରିଥିଲେ, ସେଥିରେ ମୋତେ ବି ଅତିଥି ଭାବରେ ଡାକିଥିଲେ। ମୁଁ ବଡ଼ ପ୍ରୀତ ଅଛି ଏବଂ ଆଗାମୀ ଦିନରେ ହିନ୍ଦୁ ଜାଗରଣ ସାମୁଖ୍ୟ ତରଫରୁ ତୃପ୍ତି ପାଠାଗାର ସହଯୋଗରେ ଯେଉଁ ଗୋଶାଳା ତିଆରି ହେବାକୁ ଯାଉଛି, ସେ ଗୋଶାଳା ପାଇଁ ଯେଉଁ ଜାଗାର ଆବଶ୍ୟକ ରହିଛି, ଯଦି ବୃଦ୍ଧେଶ୍ୱର ମନ୍ଦିର ନିକଟରେ କରାଯାଏ, ତାହେଲେ ମୋ ପୈତୃକ ସମ୍ପତ୍ତି ଭାବରେ ସେଠି ଯେଉଁ 1 ଏକର ଜାଗା ଅଛି, ତାକୁ ନିଶ୍ଚିତ ଭାବରେ ଏଇ ଗୋଶାଳା କାମରେ ବିନିଯୋଗ କରିବା ପାଇଁ ମୁଁ ଆଜିର କାର୍ଯ୍ୟକ୍ରମରେ ଘୋଷଣା କରିଛି। ସେଇ ଯେଉଁ କାର୍ଯ୍ୟକ୍ରମ ଆଗାମୀ ଦିନରେ ଆହୁରି ବଜାୟ ରହିବ। ସବୁଠୁ ବଡ଼ କଥା ହେଉଛି, ଆଜି ସକାଳୁ ୟୁଟ୍ୟୁବରେ ଗୋଟେ କାର୍ଯ୍ୟକ୍ରମ ଦେଖୁଥିଲି, ରାଜସ୍ଥାନର ଗୋପାଳ ଗ୍ୱାଲା ନାମକ ଜଣେ ବ୍ୟକ୍ତି, ଯିଏକି ମାନେ ଗୋବରରୁ ତାର ଘରର ସମସ୍ତ ପ୍ରକାର ଜିନିଷ ଏବଂ ତାର ଟ୍ରାକ୍ଟର ଚଲାଇବା କାର୍ଯ୍ୟକୁ ବି ଗ୍ୟାସ୍ ଦ୍ୱାରା ଉତ୍ପନ୍ନ କରାଇ ପାରୁଛି। ତେଣୁ ସେଭଳି ଜଣେ ଗୋପାଳ ଗ୍ୱାଲାଙ୍କୁ ନମନ କରୁଛି ଏବଂ ସେ ଓଡ଼ିଶାରେ ଗୋପାଳ ଗ୍ୱାଲାଙ୍କ ଭଳି ଚାଷୀ ହେବା ଦରକାର ଏବଂ ଏହି ଚାଷୀମାନଙ୍କୁ ମଧ୍ୟ ହିନ୍ଦୁ ଜାଗରଣ ସମିତି ତରଫରୁ ଆଗାମୀ ଦିନରେ ସମ୍ବର୍ଦ୍ଧିତ କରାଯିବ, ଯେଉଁମାନେ ଗୋଶାଳା ଏବଂ ଗୋ ବର୍ଜ୍ୟବସ୍ତୁକୁ ନେଇ ସେମାନଙ୍କର କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସାମାଜିକ ବିସ୍ତାର ଭାବରେ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ବିନିଯୋଗ କରୁଛନ୍ତି। ସବୁଠୁ ବଡ଼ କଥା, ଆଜିର ମଞ୍ଚରେ ଭୁବନ ଏନ୍ଏସିର ନଗରପାଳ ଶୁଭେନ୍ଦୁ ସାହୁ ମଧ୍ୟ ଘୋଷଣା କରିଛନ୍ତି ସରକାରୀ ଭାବରେ ସେ ଚେଷ୍ଟା କରିବେ ଭୁବନରେ ଏକ ଗୋଶାଳା କରିବା ପାଇଁ, ଯାହାକି ଭୁବନ ଅଞ୍ଚଳରେ ଯେଉଁ ଗୋମାତାମାନେ ଦୁର୍ଘଟଣାର ଶିକାର ହେଉଛନ୍ତି ଏବଂ ଅକର୍ମଣ୍ୟ ହୋଇପଡ଼ୁଛନ୍ତି, ତା'ର ସେବା ଶୁଶ୍ରୂଷା ସହିତ ସମସ୍ତ ପ୍ରକାର ସହଯୋଗ ନଗରପାଳଙ୍କ ଜରିଆରେ କରାଯାଇପାରିବ ବୋଲି ସେ ଦୃଢ଼ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆପଣମାନେ ଦେଖୁଥିଲେ ସୁନ୍ଦର ଭାବରେ ଆପଣଙ୍କୁ ବୁଝାଇ ଦେଉଥିଲେ ହିନ୍ଦୁ ଜାଗରଣ ମଞ୍ଚ କ'ଣ କରିପାରେ ଏବଂ ଖୁବ୍ ଶୀଘ୍ର ଖୁବ୍ ନିକଟରେ ଭୁବନରେ ଆରମ୍ଭ ହେବାକୁ ଯାଉଛି ଏକ ଗୋଶାଳା। ନିଶ୍ଚିନ୍ତ ଭାବରେ ରୁଦ୍ରାଣୀ ପରିବାର ତରଫରୁ ଆମେ ମଧ୍ୟ ଭୁବନ ଜାଗରଣ ଯେଉଁ ମଞ୍ଚ ରହିଛି ତାଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଉଛୁ ତାଙ୍କର ଏହି ପଦକ୍ଷେପକୁ। ଆମେ ଆଶା କରୁଛୁ ଏପରି କାର୍ଯ୍ୟକ୍ରମ ଆମ ଭୁବନ ବ୍ଲକରେ ସବୁଆଡ଼େ ହେଉ, ଆମେ ମଧ୍ୟ ଭୁବନବାସୀ ମଧ୍ୟ ତାଙ୍କୁ ସପୋର୍ଟ କରିବା, ତାଙ୍କୁ ସହଯୋଗର ହାତ ବଢ଼ାଇବା। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଭୁବନର ଜଣେ ସମାଜସେବୀ, ଭୁବନ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଦିଲ୍ଲୀପ ସାର୍। ସାର୍, ଆପଣଙ୍କୁ ରୁଦ୍ରାଣୀ ପରିବାରକୁ ସ୍ୱାଗତ। ଧନ୍ୟବାଦ। ସାର୍, ଆମେ ଜାଣିବାକୁ ଚାହିଁବୁ ଭୁବନରେ ଆପଣଙ୍କର ଯେଉଁ ନିଆରା ପ୍ରୟାସ ରହିଛି ଆଉ କେତେ ଦିନ ଏମିତି ଆଗେଇ ଚାଲିବ? ଇଏ ତ ଆମେ ଆଶା କରୁଛୁ ଆହୁରି ବର୍ଷ ବର୍ଷ ଧରିକି ସବୁ ବର୍ଷ ଚାଲିବ। ସବୁ ଲୋକଙ୍କର ସହଯୋଗ ଅଛି। ଛତାମଠ ଏବଂ ସିନେମା ହଲ୍ ପାଖରେ ଥିବା ଯେଉଁ ଯୁବକମାନଙ୍କର ଆୟୋଜନରେ 4 ବର୍ଷ ପୂର୍ବରୁ ଏ କାର୍ଯ୍ୟକ୍ରମ ଚାଲିଥିଲା। ଏବେ ହିନ୍ଦୁ ଜାଗରଣ ମଞ୍ଚ ସେ ତାକୁ ଦାୟିତ୍ୱ ନେଇଛି ଏବଂ ଆଗାମୀ ଦିନରେ କେମିତି ଭଲ ଭାବରେ ହେଇପାରିବ ଗୋପୂଜନ ରକ୍ଷାବନ୍ଧନ ଉତ୍ସବ, ସେଥିପାଇଁ ଆମେ ଉଦ୍ୟମ ରଖିଛୁ ଏବଂ ସମସ୍ତଙ୍କର ସହାୟତା ମଧ୍ୟ ଏଥିରେ ରହିଛି ଆଉ ଆଗକୁ ଭଲ ଭାବରେ ଚାଲିବ। ଏବଂ ଭୁବନରେ ଯେଉଁ ଗୋଶାଳା ନିର୍ମାଣ ପାଇଁ ଆଜି ନଗରପାଳ ମଧ୍ୟ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଖୁବ୍ ଶୀଘ୍ର ଏହା ସଫଳ ହେବ ବୋଲି ଆପଣ ଆଶା କରିଛନ୍ତି କି? ନିଶ୍ଚୟ, କାରଣ ୟା ପୂର୍ବରୁ ଆମେ ନଗରପାଳ ମହାଶୟଙ୍କ ସହିତ କଥାବାର୍ତ୍ତା ହେଇଥିଲୁ। ହିଙ୍ଗୁଳା ପୀଠରେ ଗୋଟେ ଛୋଟିଆ ଗୋଶାଳା ମଧ୍ୟ ଅଛି, କିନ୍ତୁ ସେଠି ଏପର୍ଯ୍ୟନ୍ତ ଗାଈ ରଖାଯାଇନି ଏବଂ ହିଙ୍ଗୁଳା ପଡ଼ିଆ ଯେଉଁ ଅଛି ତା ପାଖରେ ମଧ୍ୟ 2 ମାସ ପୂର୍ବରୁ ଚର୍ଚ୍ଚା ହେଇଛି ଏବଂ ଆଲୋଚନା ମଧ୍ୟ ହେଇଛି। ସେ ଜାଗାକୁ ମଧ୍ୟ ଦାନ କରାଯିବ ଗୋଶାଳା ପାଇଁ। ଏବଂ ଆଜି ପରଠାରୁ ଆଉ ଅନ୍ୟ ଦିନମାନଙ୍କରେ କ'ଣ ରହିଛି ଆପଣଙ୍କର କିଛି କାର୍ଯ୍ୟକ୍ରମ ହିନ୍ଦୁ ଜାଗରଣ ମଞ୍ଚ ଭୁବନ ତରଫରୁ? ହିନ୍ଦୁ ଜାଗରଣ ମଞ୍ଚ ତ ଗୋଟିଏ ଅନ୍ୟାନ୍ୟ ମଞ୍ଚ, ଯାହା ହିନ୍ଦୁକୁ ସଂଗଠିତ କରିବା ପାଇଁ, ଜାଗରଣ କରିବା ପାଇଁ କାର୍ଯ୍ୟ କରୁଛି। ସେ କାର୍ଯ୍ୟ ଯେଉଁ ଭାଇମାନେ ଦାୟିତ୍ୱ ନେଇଛନ୍ତି, ସେମାନେ ତାକୁ ଆଗେ ନିର୍ଣ୍ଣୟ କରିବେ କେମିତି କ'ଣ କରିବେ। ଭୁବନର ଯୁବଗୋଷ୍ଠୀ, ଭୁବନର ଯେଉଁ ସମାଜସେବୀମାନେ ରହିଛନ୍ତି, ଏହାକୁ କେତେ ସପୋର୍ଟ କରୁଛନ୍ତି? ସମସ୍ତଙ୍କର ସହଯୋଗ ଅଛି, କାରଣ ଆଜି ଆମେ ଦେଖିଲୁ ବିଭିନ୍ନ ଜାତି, ବିଭିନ୍ନ ଦଳୀୟ ଲୋକମାନେ ମଧ୍ୟ ଏଥିରେ ସହଯୋଗ କରିଛନ୍ତି। ସମସ୍ତେ ଆସିଛନ୍ତି, ସମସ୍ତେ ବହୁତ ଉତ୍ସାହରେ ଆମକୁ ସହଯୋଗ କରିଛନ୍ତି। ଭୁବନର ଯେଉଁ ଯୁବଗୋଷ୍ଠୀ ରହିଛନ୍ତି, ଏଥିପ୍ରତି ଯେଉଁମାନଙ୍କର ରହିଛି ଇଚ୍ଛା ଶକ୍ତି ରହିଛି, ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ? ସମସ୍ତଙ୍କୁ, ଏଇ ଯୁବ ସମାଜକୁ ମଧ୍ୟ ଆମେ ଆହ୍ୱାନ କରୁଛୁ ଯେ ସମସ୍ତେ ଆସନ୍ତୁ ଏବଂ ଏଇ ଗୋମାତାକୁ ରକ୍ଷା କରନ୍ତୁ। ଖାଲି ବହୁତ କାର୍ଯ୍ୟ ଅଛି ଯାହାକୁ ଆମେ ସୁସଂଗଠିତ ଭାବରେ କାର୍ଯ୍ୟ କରିବା, ଗାଁର ଉନ୍ନତି ହେବ, ନିଜର ବ୍ୟକ୍ତିତ୍ୱର ମଧ୍ୟ ଉନ୍ନତି ହେବ, ଦେଶର ମଧ୍ୟ ଉନ୍ନତି ହେବ। ଆଉ ଯୁବକମାନେ ମଧ୍ୟ ବିପଦଗାମୀ ନ ହୋଇ ଗୋଟେ ସଂଗଠିତ ଭାବରେ ରହିବେ ଏବଂ ସମାଜର ସେବା କରିପାରିବେ। ଏବଂ ଓଡ଼ିଶାରେ ଯେଉଁ ଗୋ ଚାଲାଣ ଚାଲିଛି, ଆପଣଙ୍କର ଯେଉଁ ରହିଛି, ଆପଣ ଯେଉଁ ମଞ୍ଚ ରହିଛି ହିନ୍ଦୁ ଜାଗରଣ ମଞ୍ଚ, ଏହା କ'ଣ ବନ୍ଦ କରିପାରିବ ବୋଲି ଆପଣ ଆଶା କରିଛନ୍ତି କି? ଏବଂ ଆପଣଙ୍କର ଭୁବନ ତରଫରୁ ପ୍ରୟାସ କେତେ ଦୂର ରହିଛି? ନିଶ୍ଚୟ, ହିନ୍ଦୁମାନେ ଜାଗ୍ରତ ହେଲେ ଗୋଚାଲାଣ ବନ୍ଦ ହେବ। ଆଉ ବେଶୀ ମାନେ ଆମର ହିନ୍ଦୁ ଲୋକମାନେ ଯେଉଁମାନେ ଅଛନ୍ତି, ଆମର ଭାଇମାନେ ଅଛନ୍ତି, ସେମାନେ ଗୋମାତାର ଯେଉଁ ଉପକାର ପାଉଛନ୍ତି ତାକୁ କିପରି ସୁବିନିଯୋଗ କରିପାରିବେ। ଗାଈକି ମଧ୍ୟ ଆମେ ବିଭିନ୍ନ ଉପାୟରେ ଆମେ ତାଙ୍କଠୁ ଉପକାର ପାଉଛେ, ଆଉ ସେଇ ଉପକାର ର ମୂଲ୍ୟ ଦେବା ପାଇଁ ଆମେ ତାଙ୍କୁ, ସେମାନେ ଯେତେବେଳେ ବୁଢ଼ା ହେଇଯିବେ ମଧ୍ୟ ତାଙ୍କୁ ସେବା କରିବା ଦାୟିତ୍ୱ ମଧ୍ୟ ଆମର। ଯେମିତି ବାପା ମାଆଙ୍କୁ ବୁଢ଼ା ବୁଢ଼ୀ ହେଇଗଲେ ଆମେ ତାଙ୍କୁ ସେବା କରୁଛେ, ସେମାନଙ୍କୁ ମଧ୍ୟ ସେବା କରିବା। ସେଥିପାଇଁ ଗୋଶାଳା ନିର୍ମାଣ ହେବ ଏବଂ ସବୁ ଯେଉଁ ଅକର୍ମଣ୍ୟ ଗାଈ ଅଛନ୍ତି ସେମାନଙ୍କୁ ଏଠି ରଖାହେବ, ତା'ର ସେବା ଶୁଶ୍ରୂଷା କରାହେବ। ଯୁବକମାନେ ସେ କାର୍ଯ୍ୟ କରିବେ। ଭୁବନର ଯୁବକମାନଙ୍କୁ ମୁଁ ଆହ୍ୱାନ ଦେଉଛି ଯେ ଆମେ ଯୁବା ଅବସ୍ଥାରେ ଆମେ ଗୋ ସେବା କରିବା, ଆମର ଗାଈ ଗୋମାତାକୁ ରକ୍ଷା କରିବା। ଇଏ ଦ୍ୱାରା ମଧ୍ୟ ଆମର ବୌଦ୍ଧିକ ଶକ୍ତି ବୃଦ୍ଧି ହେବ ଏବଂ ଆମର କାର୍ଯ୍ୟଦକ୍ଷତା ମଧ୍ୟ ବୃଦ୍ଧି ହେବ। ଏବଂ ଭୁବନର ଯେଉଁ ଯୁବଗୋଷ୍ଠୀ ରହିଛନ୍ତି, ଏଥିପ୍ରତି ତାଙ୍କର ଇଚ୍ଛା ଶକ୍ତି ରହିଛି, ସେମାନେ ଆପଣଙ୍କ ସହିତ କେମିତି ଯୋଡ଼ି ରହିବେ? ସମସ୍ତଙ୍କୁ ଆମେ ନିବେଦନ କରିବା ସମସ୍ତେ ଆସିବେ। ଆଜି ଯେମିତି ବହୁତ ଭାଇମାନେ ଆସିକି ପହଞ୍ଚିଥିଲେ, ଭୁବନର ବିଭିନ୍ନ ଅଞ୍ଚଳର ଭାଇମାନେ, ସେମିତି ଆଗାମୀ ଦିନରେ ସମସ୍ତେ ଜାଗରଣ ହେବେ ଏବଂ ନିଶ୍ଚିନ୍ତ ଭାବରେ ଆମେ ଭୁବନକୁ ଗୋଟେ ଭଲ ମର୍ତ୍ତ୍ୟ ଭୁବନରେ ପରିଣତ କରିବୁ।